ସୁଇଟ୍ ଯେଉଁ ଜିନିଷଟା ସେଇଥିପାଇଁ ତାର ହଜବ୍ୟାଣ୍ଡ ତାକୁ ମାନେ ଡାକିଛି କି ମାଇ ସୁଇଟ୍ ହାଉସ୍ ୱାଇଫ୍। ବହୁତ ଥର କହନ୍ତି, କହିବାର ଢଙ୍ଗଟା ତାଙ୍କର ଟିକେ ନିଆରା ବେଶୀ ଦେଖାଇ ପାରନ୍ତିନି, ଭଲ ପାଇବା ମୁଁ ଛଡ଼େଇକି ନିଏ। ବଟ ହଁ, ତାଙ୍କ ଶ୍ରଦ୍ଧା, ତାଙ୍କ ଭଲ ପାଇବା, ତାଙ୍କ ସପୋର୍ଟ ଯୋଗୁଁ ଆଜି ମୁଁ ଜଣେ ସୁଇଟ୍ ହାଉସ୍ ୱାଇଫ୍ ହେବା ସହିତ ଜଣେ ପ୍ରଯୋଜକ ହୋଇପାରିଛି ବା ଜଣେ ଅଭିନେତା ହୋଇପାରିଛି, ଅଭିନେତ୍ରୀ ହୋଇପାରିଛି। ଆପଣମାନଙ୍କ ପାଖରୁ ଦୂରେଇକି ଯିବା ପାଇଁ କେବେ ସେ ମୋତେ ଜବରଦସ୍ତି କରିନାହାନ୍ତି। ସୋ ଅଲ୍ ଥ୍ୟାଙ୍କ୍ସ ଟୁ ହିମ୍। ମୂଷା ସହିତ ଆମର ବହୁତ ହି କ୍ଲୋଜ୍ ଆଉ ନିବିଡ଼ ସମ୍ପର୍କ। ସେଇ ସମ୍ପର୍କଟା କ'ଣ, ଆପଣମାନେ ଯେତେବେଳେ ସିନେମା ଦେଖିବା ପାଇଁ ଆସିବେ ଜାଣିବେ ଯେ ମୂଷା ହେଉଛି କିଏ, ଯାହା ଯୋଗୁଁ ଆମ ସିନେମାରେ ଘଟୁଛି କ'ଣ, ଆଉ ତାପରେ କ'ଣ ହେଉଛି ସିନେମାରେ ଲାଷ୍ଟ ପର୍ଯ୍ୟନ୍ତ। ସୋ ପ୍ଲିଜ୍ ଡୁ କମ୍ ଆମ ସିନେମାକୁ ଦେଖିବା ପାଇଁ ଥିଏଟରକୁ। 3 November ଆସିବେ, ଆମେ ସମସ୍ତେ ଆପଣଙ୍କ ଅପେକ୍ଷାରେ ରହିଲୁ। ଆଜିକା ଡେଟ୍ରେ ମ୍ୟାଡ଼ାମ ଯେମିତି ଡିଭୋର୍ସର ରେଟ୍ ବଢ଼ି ଚାଲିଛି, ଆପଣଙ୍କୁ ଲାଗୁଛି ଏଥିପାଇଁ ଦାୟୀ କିଏ, ଗୋଟେ ୱାଇଫ୍ ନା ଗୋଟେ ହଜବ୍ୟାଣ୍ଡ? ସିନେମା ଦେଖିଲା ପରେ ଇଣ୍ଟରଭ୍ୟୁ ଆଉଥରେ ନେବା କି, ତାପରେ ବୋଧେ ଆପଣ ଆନ୍ସର୍ ସହିତ ମୋତେ ପ୍ରଶ୍ନ ପଚାରିବେ ଯେ ଏଥିପାଇଁ ଦାୟୀ କିଏ। ସବୁବେଳେ ମନେ ରଖିବା ଉଚିତ ଆମେମାନେ ଯେ ଗୋଟେ ସମ୍ପର୍କକୁ ଜଣେ ଚଲାଉନି, ଦୁଇ ଜଣ ଚଲାଉଛନ୍ତି। ଗୋଟେ ସମ୍ପର୍କରେ ବୁଝାମଣା ବି ଦୁଇ ଜଣକୁ ନେଇକି, ଗୋଟେ ସମ୍ପର୍କରେ ମନ ମାଳିନ୍ୟ ବି ଦୁଇ ଜଣକୁ ନେଇକି, ସମ୍ପର୍କ ଯେ ଯୋଡ଼ି ହେଇଛି ଦୁଇ ଜଣକୁ ନେଇକି ଯଦି ଭାଙ୍ଗିବ ଦୁଇ ଜଣକୁ ନେଇକି, ଏଇ ସିନେମାଟି ଆମର ସେମିତି ସବୁ ଦୁଇ ଜଣ ସୋଲ୍ସକୁ ବା ସମ୍ପର୍କ ପାଇଁ ତିଆରି ହେଇଛି। ଥରେ ଆସନ୍ତୁ, ସିନେମା ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଘରେ ଗୋଟେ ଅଲଗା ପ୍ରକାରର ଭାଇବ୍ ପାଇବେ ଆଉ ନିଜ ଲାଇଫ୍କୁ ଗୋଟେ ସେକେଣ୍ଡ ଚାନ୍ସ ଦେବେ ଆପଣମାନେ। ଆଶା ଓ ଭରସା ସେଇଆ ଡେଉଁଛି ମୋ ବାଆଁକିର, ଯଦି ମୋ ନାଁ ବେଶୀ ଆପଣ କହୁଛନ୍ତି କିନ୍ତୁ ମୋର ଅନ୍ୟ କାମକୁ ବି ସେତିକି ଶ୍ରଦ୍ଧା, ସେତିକି ସମ୍ମାନ, ସେତିକି ଭଲ ପାଇବା, ସେତିକି ଆଦର ମିଳିଛି। ସେଇଟା ଆପଣ ସୁନା କଳସର ମୋର ଚରିତ୍ର କୁହନ୍ତୁ, ତୁଳସୀର ଚରିତ୍ର କୁହନ୍ତୁ, ଶାନ୍ତିର ଚରିତ୍ର କୁହନ୍ତୁ, କିମ୍ବା ଦୁହିତାର ଚରିତ୍ର କୁହନ୍ତୁ, ଆହୁରି ଅନେକ ସିରିଏଲ୍ ଯାହାର ନାଁ ମୁଁ ଭୁଲୁଛି, ସେମିତି ବାହୁଡ଼ିବେ ମୋ ଜଗା ବଳିଆ ସିନେମା କୁହନ୍ତୁ, କିମ୍ବା ଶାଶୁଘର ଚାଲିଯିବି ସିନେମା କୁହନ୍ତୁ, ଆହୁରି ଅନେକ ସିନେମାର ନାଁ ମୁଁ ଭୁଲୁଛି, ସବୁଥିରେ ଆପଣମାନଙ୍କର ଶ୍ରଦ୍ଧା, ଭଲ ପାଇବା ଆଉ ଆପଣ ଆପଣ ମିଳିଛି ମୋତେ। ଏଇ ସିନେମାରେ ନିଶ୍ଚିତ ଭାବରେ ଗର୍ବର ସହିତ କହିବି ଆପଣମାନଙ୍କୁ, ଆପଣମାନଙ୍କ ପାଇଁ, ଆପଣମାନଙ୍କ ସହିତ ମିଶି ଏଇ ସିନେମାଟି ତିଆରି କରାଯାଇଛି। ଆଣ୍ଡ ଏଇଟା ହେଉଛି ସୋସାଇଟିର ରିଫ୍ଲେକ୍ସନ୍। ଆପଣମାନେ ଦେଖିଲେ ଏ ସିନେମା ନିଶ୍ଚୟ ହିଟ୍ ହେବ ଆଉ ଆପଣଙ୍କ ନୈନାକୁ ସେଇ ଶ୍ରଦ୍ଧା, ସେଇ ଭଲ ପାଇବା ପୁଣି ମିଳିବ। ମାଇ ସୁଇଟ୍ ହାଉସ୍ ୱାଇଫ୍ ସେଇ କଥା ହିଁ କହୁଛି ଯେ ଘାତ ପ୍ରତିଘାତ ଆସିଲେ କେମିତି ଆପଣ ତାକୁ ସମାଧାନ କରିବେ, କେମିତି ଆପଣ ତାକୁ ସ୍ତ୍ରୀଙ୍କର ମାନେ ମାଇ ସୁଇଟ୍ ହାଉସ୍ ୱାଇଫ୍ଙ୍କର ସପୋର୍ଟରେ ଆପଣ ତାଙ୍କୁ ତାଙ୍କ ଦୁଇଜଣଙ୍କ ସପୋର୍ଟରେ କେମିତି କ୍ରସ୍ କରିବେ ସେ ଯେଉଁ ଇଏଟାକୁ, ସେଟାକୁ ଆପଣ କ'ଣ କହିବେ, ସେଟାକୁ ବାତ୍ୟା କହିପାରନ୍ତି, ଝଡ଼ କହିପାରନ୍ତି, ଆପଣ ବଡ଼ ଲହଡ଼ା ଗୋଟେ କହିପାରନ୍ତି। ସୋ ମାଇ ସୁଇଟ୍ ହାଉସ୍ ୱାଇଫ୍ ସେଇଟା ଆପଣଙ୍କୁ ଶିଖାଇବ। ସୋ ଦ ମୁଭି ଇଜ୍ ଅଲ୍ ଆବାଉଟ୍ ଟେଲିଂ ଆବାଉଟ୍ ଏ ମେଣ୍ଟାଲ୍ ହେଲ୍ଥ ଆଣ୍ଡ ସ୍ପେସ୍ ଫର୍ ବ୍ରିଥ୍। ସମସ୍ତଙ୍କର ନିଜର ଗୋଟେ ଇଚ୍ଛା ଅଛି, ଖୁସି ଅଛି, ମେଲ୍ ହୁଅନ୍ତୁ ଫିମେଲ୍ ହୁଅନ୍ତୁ, ସମସ୍ତେ ସମସ୍ତଙ୍କୁ ଶୁଣିବା ଦରକାର ଏବଂ ରେସପେକ୍ଟ ଦେବା ଦରକାର। କେତିକି ଆପଣ କାମରେ ଲଗାଇ ପାରିବେ ନ କରିପାରିବେ ଅଲଗା କଥା, ବଟ୍ ୟୁ ସୁଡ଼୍ ବି ହର୍ଡ଼ ମେଲ୍ ହୁଅନ୍ତୁ ବା ଫିମେଲ୍ ହୁଅନ୍ତୁ, ଦ୍ୟାଟ୍ ଇଜ୍ ୱାନ୍ ଅଫ୍ ଦ କି ପଏଣ୍ଟ ଅଫ୍ ଦ ମୁଭି। ସେକେଣ୍ଡ କି ପଏଣ୍ଟ ଇଜ୍ କି ଆମର ଆଗରୁ ବହୁତ ବଡ଼ ଫ୍ୟାମିଲି ଥିଲା, ତ ଆଜିକା ଡେଟ୍ରେ ମାଇକ୍ରୋ ଫ୍ୟାମିଲି ହେଲାଣି। ସୋ ମାଇକ୍ରୋ ଫ୍ୟାମିଲି ହଜବ୍ୟାଣ୍ଡ ଆଣ୍ଡ ୱାଇଫ୍ର କଥା, ଷ୍ଟିଲ୍ ସେଠି ନାହାନ୍ତି କେହି, ଅନ୍ୟମାନେ ତୁମକୁ ଡିଷ୍ଟର୍ବ କରିବା ପାଇଁ, ଝଗଡ଼ା ଲଗାଇବା ପାଇଁ, ନିଆଁ ଲଗାଇବା ପାଇଁ କୌଣସି କାରଣ ବି ନାହିଁ, ତାହେଲେ କ'ଣ ଏମିତି ହେଉଛି ଯେଉଁଠିକି ଗୋଟେ ଏତେ ବଡ଼ ଘଟଣାଟେ ଘଟୁଛି ସ୍ୱାମୀ ସ୍ତ୍ରୀମାନଙ୍କ ଭିତରେ, ଏତେ କାହିଁକି ଡିଭୋର୍ସ କେସ୍ ଯାଉଛି କୋର୍ଟକୁ, କେସ୍ ସେତେ କାହିଁକି ଚାଲିଛି? ସୋ ୱି ଆର୍ ଲକି ଏ ମୁଭି ଦେଖିଲା ପରେ ମହିଳା କମିଶନ ଚାହିଁଲେ କି ଏଥିରେ ଆମକୁ ସପୋର୍ଟ କରିବା ପାଇଁ, ଫର୍ ଦ ଫାର୍ଷ୍ଟ ଟାଇମ୍ ଇନ୍ ହିଷ୍ଟ୍ରି ଯେ ସେ ସପୋର୍ଟ କରୁଛନ୍ତି ଆମକୁ ଏଥିରେ ମହିଳା କମିଶନ, ଓଡ଼ିଶା ମହିଳା କମିଶନ, ଆଣ୍ଡ ସେ ଚାହୁଁଛନ୍ତି ଏ ମୁଭିଟାକୁ ଆଗକୁ ନେବା ପାଇଁ, ଗୋଟେ କେସ୍ ଷ୍ଟଡି ହିସାବରେ ନେବା ପାଇଁ। ସୋ ୱି ଆର୍ ପ୍ରାଉଡ୍ ଅଫ୍ ଦ୍ୟାଟ୍। ଆଣ୍ଡ ଆନଦର କି ପଏଣ୍ଟ, ଫର୍ ଦ ଫାର୍ଷ୍ଟ ଟାଇମ୍ ଆପଣ ଦେଖିବେ, ଫର୍ ଦ ଫାର୍ଷ୍ଟ ଟାଇମ୍ ଏଗେନ୍ ଆଇ ଆମ୍ ଟେଲିଂ, ଫର୍ ଦ ଫାର୍ଷ୍ଟ ଟାଇମ୍ ଯେଉଁଠିକି ଆମ ସହିତ 12-13 ଅଦର ସେକ୍ଟରର ଲୋକମାନେ, ଯେମିତିକି ଆପଣ ହସ୍ପିଟାଲ କୁହନ୍ତୁ ବା ସ୍କୁଲ କୁହନ୍ତୁ, କଲେଜ କୁହନ୍ତୁ ବା ବିଲ୍ଡର କୁହନ୍ତୁ, ସମସ୍ତେ ଯୋଡ଼ି ହେଇଛନ୍ତି ଫର୍ ଏ କଜ୍, ଫର୍ ଏ ସୋସିଆଲ କଜ୍, ଏବଂ ଗୋଟେ ଇକୋସିଷ୍ଟମ୍ ତିଆରି ହେଇଛି, ଯେଉଁ ଇକୋସିଷ୍ଟମ୍ ଆମକୁ ହେଲ୍ପ କରିବ ଓଡ଼ିଆ ଫିଲ୍ମ, ଓଡ଼ିଆ କଲଚର, ଓଡ଼ିଆ ସଂସ୍କୃତିକୁ, ଗୋଟେ ଇଣ୍ଡଷ୍ଟ୍ରିକୁ ବଞ୍ଚାଇ ରଖିବା ପାଇଁ।
सो सबु फिल्म पाई सबु जेमिते मनीष पाई गोटे इकोसिस्टम निहाते जरूरी सेमिते गोटे फिल्म इंडस्ट्री पाई मध्ये इकोसिस्टम जरूरी जोटे प्रथम तर पाई हमरे फिल्म तयारी करा जाय छे एंड देयर आर मेनी मोर सरप्राइज जोटा कि आज तो ऑडियो रिलीज थिला गोटे परे गोटे आमे खुलिया पाई जाउछु नेशनली इंटरनेशनली तो रिलीज हो सबू ओडिया पाखे पहुँचु सब सब घर घर पहुँचु समस्त हार्ट को टच कर समस्त माइंड को पेनिट्रेट कर दिस मूवी फॉर श्योर जमी आपने मूलू थे आम सहित देखिले जो चारोटी सिने जो म्यूजिक आम आज रिलीज कलु तो ओवरऑल आइडिया तो आपथे घर घर कहानी बोली माने गोटे गोटे हाउस वाइफ आम हाउस वाइफ हो या वर्किंग लेडी हो किंतु ता भीतरर जो जो फैमिली बॉन्डिंग को सी धरिकी चले जो संपर्क जो रिलेशन को सी बांधिकी रखे बाद तार आउटर वर्ल्ड भी गोटे थाए कि तार इच्छा अनिच्छा एरा सब भी गोटे गोटे नारी भितर सब प्रकार इमोशंस भरिकी थाए तो यही कहानीटा से नारी मानक नहीं डेडिकेट करुचु कॉन्सेप्टा तो जेहेतु कि मुझे गोटे हाउस वाइफ एंड मानने मुझे गोटे वाइफ सरी मुझे वाइफ एंड तो यही सब इमोशन मो सहित भी हुए मुझी से फेस मानने फेस को जाए सो यही सब नहीं कि आम भाविलु शिशिर मु तो एमती किसी आम गोटे कनसेप्ट गोटे हाउस वाइफ रो गोटे क्यारेक्टर जी कि से गुड़ाए रिलेशन भितर बंधा ही थाए मैंने जमीक कार भौणी कार मौसी कार काकी कार गुड़ाए चरित्र आम अजाणत गोटे जड़े स्त्री लोक जिकि घर सब संपर्क को बांधिक रखे मैंने जिते रिलेटिव्स आसते आम घर को तो माने सी इमिती जो ता जो ट्रीटमेंटा रुहे आम घर को फैमिली को जो मैंने आसती सी जो रिलेसनटा को बांधिक रखे एक्चुअली जड़े स्त्री लोक घर मैंने जी लीड करती तो सहीटा बेले बेले आम बुझु कि नहीं से जो चरित्रटी बोध हुए किसी करूना किंतु आम माने इनविजिबल तार जो बॉन्डिंगटा रखी समस्त सागर तांकरी पाई ही सोसाइटी तांकरी पाई ही परिवार आउ तांकरी पाई ही पृथ्वी तो सही पड़ा गोटे कॉन्सेप्ट को बेस करके फिल्म टी होई छी आ आपन जटा कहिले से जो स्वीट जो जिनसटा सेति पई तार हस्बैंड ताको माने डाकी छी कि माय स्वीट हाउस वाइफ सो सेटा थिएटर रे ही जानी परिबे 3 नवंबर रे रिलीज हो जाउ छी देन तार ट्विस्टर कौन टर्न अछि सेटा परे आपन जानी परिबे तण आसंतु थिएटर को देखंथु फिल्म रे आमे चेष्टा करिचु ओवरऑल सब देखंथु सब जिंस तो आमे माने देई पर कहि परिबुनी तो जहां जहां संभव होई परिचि आमे कहानी थ्रू रे माध्यम रे आमे ऑडियंस पाको को पहुंचेया पे चेष्टा करिचु तो आपन को समस्त को अनुरोध 3 नवंबर आपण मैंने आसतु फिल्म टाकू देखूँ।